ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଖେଳନାକୁ ଗୋଟେ ଛୋଟ ପିଲାର ଶବ ଭାବି ପୋଷ୍ଟମର୍ଟମ କରିଛନ୍ତି ଡାକ୍ତର। କ'ଣ ରହିଛି ପୁରା ଖବର ଜାଣନ୍ତୁ। ମହାରାଷ୍ଟ୍ରର ବୋଲଡାନ ସହରରେ ଏକ ଅଜବ ଘଟଣା ଘଟିଛି। ଡାକ୍ତରମାନେ ଏକ ଖେଳନାକୁ ନବଜାତ ଶିଶୁର ଶବ ଭାବି ଏହାର ପୋଷ୍ଟମର୍ଟମ କରିଥିଲେ, କିନ୍ତୁ ଯେତେବେଳେ ପୋଷ୍ଟମର୍ଟମରେ କିଛି ସମୟ ପରେ ସେହି ଖେଳନା ଭିତରୁ ସୂତା ଆଉ ସ୍ପଞ୍ଜ ବାହାରିଥିଲା, ସେତେବେଳେ ଡାକ୍ତରମାନେ ସନ୍ଦେହ ପ୍ରକାଶ କରିଥିଲେ। ପରବର୍ତ୍ତୀ ସମୟରେ ଡାକ୍ତରମାନେ ଏହା ଏକ ନବଜାତ ଶିଶୁ ନୁହେଁ ବରଂ ଖେଳନା ବୋଲି ଜାଣିପାରିଥିଲେ। ଏହି ଘଟଣା ଏବେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣାଟି ବୋଲଡାନର ଖାମଗାଓଁ ତହସିଲ ଅନ୍ତର୍ଗତ ବରାଜୁଆଲା ଗ୍ରାମରେ ଘଟିଛି। ଗ୍ରାମବାସୀମାନେ ସ୍ଥାନୀୟ ନଦୀ କୂଳରେ ଏକ 7-8 ମାସ ଶିଶୁର ଶବ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଏହାପରେ ସେମାନେ ସ୍ଥାନୀୟ ପୋଲିସକୁ ଏନେଇ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିବା ସହ ଜିଲ୍ଲା ହସ୍ପିଟାଲରେ ଏହାର ପୋଷ୍ଟମର୍ଟମ ପାଇଁ ପଠାଇଥିଲା। ପୋଷ୍ଟମର୍ଟମ ପର୍ଯ୍ୟନ୍ତ ଗ୍ରାମବାସୀଙ୍କଠାରୁ ଆରମ୍ଭ କରି ପୋଲିସ ଡାକ୍ତର କେହି ଜାଣିପାରିନଥିଲେ ଯେ ଏହା ଏକ ଖେଳନା ବୋଲି। ଖେଳନାଟି କାଦୁଅରେ ପଡ଼ି ଦୁର୍ଗନ୍ଧ ବାହାରୁଥିବାରୁ କାହାରି ମନରେ ସାମାନ୍ୟତମ ସନ୍ଦେହ ମଧ୍ୟ ହୋଇନଥିଲା। ଏହି ଘଟଣା ପରେ ଡାକ୍ତରମାନେ ଅଡ଼ୁଆରେ ପଡ଼ିଯାଇଛନ୍ତି। ପ୍ରଥମ ଥର ଏଭଳି ଘଟଣା ଘଟିଛି ବୋଲି ପୋଷ୍ଟମର୍ଟମ କରୁଥିବା ଡାକ୍ତର କହିଛନ୍ତି। ନିଶ୍ଚିତ ଭାବରେ ଗୋଟେ ଅଜବ ଘଟଣା ଲାଗୁଛି। କଣ୍ଢେଇକି ଦେଖିକି ବା ଖେଳନାଟିକୁ ଦେଖିକି ପୁରା 7-8 ମାସର ଶିଶୁ ଯେମିତି ବସିଛି ମାନେ ସେମିତି ହିଁ ଦେଖାଯାଉଛି, ଜଣାପଡ଼ିନାହିଁ। କିନ୍ତୁ ସବୁଠାରୁ ବଡ଼ କଥା, ଖେଳନାଟି ଗନ୍ଧ କଲା କେମିତିକା। ନିଶ୍ଚିତ ଭାବରେ ସାମାନ୍ୟତମ ସନ୍ଦେହ କାହାକୁ ହେଲାନି କେମିତି, ମାନେ ଯଦି ଖେଳନା ତା ଭିତରୁ ଯଦି ସୂତା ବାହାରୁଛି ଦୁର୍ଗନ୍ଧ ବାହାରିଲା କେମିତି। ନିଶ୍ଚିତ ଭାବରେ ବହୁତ କିଛି ଅଡ଼ୁଆ ପ୍ରଶ୍ନ ମନରେ ଉଙ୍କି ମାରୁଛି। ଯାହା ବି ହେଉ, ପୋଲିସ ଯେତେବେଳେ ହସ୍ପିଟାଲ ଆଣିକି ଡାକ୍ତରଙ୍କୁ କହିଥିଲା ପୋଷ୍ଟମର୍ଟମ, ଏଇଠି ପ୍ରଶ୍ନ ଉଠୁଛି, ଡାକ୍ତର କେମିତି ଜାଣିପାରିଲେନି ଗୋଟେ କଣ୍ଢେଇକୁ କେମିତି ମାନେ ସେମାନେ ପୋଷ୍ଟମର୍ଟମ କଲେ। ନିଶ୍ଚିତ ଭାବରେ ଆପଣଙ୍କ ମନରେ ଡାଉଟ୍ ହେଉଥିବ, ଯଦି କ'ଣ ଡାଉଟ୍ ହେଉଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।